27 ବର୍ଷ ପରେ ଦ୍ୱିପାକ୍ଷିକ ଦିନିକିଆ ସିରିଜରେ ଭାରତକୁ ପରାସ୍ତ କଲା ଶ୍ରୀଲଙ୍କା। ଦିନିକିଆ ଶୃଙ୍ଖଳାର ତୃତୀୟ ତଥା ଅନ୍ତିମ ମ୍ୟାଚରେ ଶ୍ରୀଲଙ୍କା ଭାରତକୁ 110 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଶ୍ରୀଲଙ୍କା ସିରିଜକୁ 2-0ରେ ଦଖଲ କରିନେଇଛି। ଦ୍ୱିତୀୟ ମ୍ୟାଚରେ ଶ୍ରୀଲଙ୍କା ମଧ୍ୟ ଭାରତକୁ ପରାସ୍ତ କରିଥିଲା। ପ୍ରଥମ ଦିନିକିଆ ଟାଏ ହୋଇଥିଲା। କଲମ୍ବୋରେ ବୁଧବାର ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 248 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ 138 ରନ୍ ସଂଗ୍ରହ କରିଥିଲା। ଶ୍ରୀଲଙ୍କାର ଏହି ବିଜୟ ଐତିହାସିକ। ସେ 27 ବର୍ଷ ପରେ ଦ୍ୱିପାକ୍ଷିକ ଦିନିକିଆ ସିରିଜରେ ଭାରତକୁ ପରାସ୍ତ କରିଛି। ଭାରତ ପକ୍ଷରୁ ରୋହିତ ଶର୍ମା 35 ରନ୍ କରିଥିଲେ। ୱାଶିଂଟନ ସୁନ୍ଦର 30 ରନ୍ କରିଥିଲେ। କୋହଲି 20 ରନ୍ କରିଥିବା ବେଳେ ରିୟାନ 10 ରନ୍ କରି ପେଭିଲିୟନ ଫେରିଥିଲେ। ଶ୍ରୀଲଙ୍କା ପକ୍ଷରୁ ଡୁନିଟ୍ ୱାଲେଲାଙ୍ଗେ 5 ୱିକେଟ୍ ନେଇଥିଲେ। ସେ 5 ଓଭର ଗୋଟିଏ ବଲ୍ରେ 27 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ତିକ୍ସାନା ଓ ଭାଣ୍ଡାରସେ 2 ଲେଖାଏଁ ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ବିପକ୍ଷ ଏହି ଶୃଙ୍ଖଳାରେ ଭାରତର ଅଧିକାଂଶ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ରୋହିତ ଶର୍ମା ଦଳକୁ ଭଲ ଆରମ୍ଭ ଦେବାକୁ ଚେଷ୍ଟା କରିଥିଲେ। ସେ 20 ବଲ୍ରେ 35 ରନ୍ କରିଥିଲେ। ଏହି ସମୟରେ ସେ 6 ଚୌକା ଗୋଟିଏ ଛକା ମାରିଥିଲେ। ଶୁଭମାନ ଗିଲ୍ 6 ରନ୍ କରିଥିଲେ। ବିରାଟ କୋହଲି 20 ରନ୍ କରି ପେଭିଲିୟନ ଫେରିଥିଲେ। ସେ 18 ବଲ୍ରେ ସମ୍ମୁଖୀନ ହୋଇ 4 ଚୌକା ମାରିଥିଲେ। ରିଷଭ ପନ୍ଥ ମାତ୍ର 6 ରନ୍ କରିଥିଲେ। ଶ୍ରେୟସ ଆୟର 8 ରନ୍ କରି ପେଭିଲିୟନ ଫେରିଥିଲେ। ଅଖର ପଟେଲ 2 ରନ୍, ରିୟାନ ପରାଗ 15 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 50 ଓଭରରେ 7 ୱିକେଟ୍ ହରାଇ 248 ରନ୍ କରିଥିଲା। ଏହି ସମୟରେ ଅଭିଷ୍କା ଫର୍ଣ୍ଣାଣ୍ଡୋ ଚମତ୍କାର ବ୍ୟାଟିଂ କରି 102 ବଲ୍ର ସମ୍ମୁଖୀନ ହୋଇ 96 ରନ୍ କରିଥିଲେ। ଫର୍ଣ୍ଣାଣ୍ଡୋ 9 ଚୌକା 2 ଛକା ମାରିଥିଲେ। ପ୍ରଥମ ନିଶଙ୍କା 45 ରନ୍ କରିଥିଲେ। ସେ 5 ଚୌକା 2 ଛକା ମାରିଛନ୍ତି। କୋଶଲ ମେଣ୍ଡିସ 59 ରନ୍ କରିଥିଲେ। ସେ 4 ଚୌକା ମାରିଥିଲେ। ଶେଷରେ କାମିଣ୍ଡୋ ମେଣ୍ଡିସ ଅପରାଜିତ 23 ରନ୍ କରିଥିଲେ। ସମର ବିକ୍ରମ ଶୂନରେ ଆଉଟ୍ ହୋଇଥିଲେ।